ହର୍ଗସର ପ୍ରଭାବ। ଖବର ପ୍ରସାରଣ ପରେ ଦାନମାଜିଙ୍କ ଗାଁରେ ଜଳିଲା ବିଜୁଳି, ଲାଗିଲା ନୂଆ ଟ୍ରାନ୍ସଫର୍ମର, ଆଲୋକିତ ହେଲା ମେଲ ଘରା। ଚାରି ବର୍ଷ ଧରି ଅସଜଡ଼ା ହୋଇ ରହିଥିଲା ବିଦ୍ୟୁତ ଟ୍ରାନ୍ସଫର୍ମର, ଚେତିଲା ବିଦ୍ୟୁତ ବିଭାଗ, ଅପହଞ୍ଚ ଇଲାକାରେ ପହଞ୍ଚିଲା ବିଜୁଳି। ସ୍ଥାନୀୟ ପ୍ରଶାସନର ଉଦାସୀନତା ହେତୁ ଅନ୍ଧାରରେ ରହିଆସୁଥିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି ପଞ୍ଚାୟତର ମେଲଘରାବାସୀ। ଏହା ଏକ ଦୁର୍ଗମ ପାହାଡ଼ି ଇଲାକା ହୋଇଥିବାରୁ ଏଠାକାର ବାସିନ୍ଦାମାନେ ସମସ୍ତ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ। ଏସବୁ ସମସ୍ୟା ମଧ୍ୟରେ ଦୀର୍ଘ ଚାରି ବର୍ଷ ହେବ ବିଦ୍ୟୁତ ଭିତ୍ତିଭୂମି ଥାଇ ମଧ୍ୟ ସ୍ଥାନୀୟ ଲୋକେ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଥିଲେ। ଗ୍ରାମବାସୀଙ୍କ ବାରବାର ଅଭିଯୋଗ ପରେ ବି ବନ୍ଦ ପଡ଼ିଥିବା ଟ୍ରାନ୍ସଫର୍ମରକୁ ସଜାଡ଼ି ନଥିଲେ ବିଦ୍ୟୁତ ବିଭାଗୀୟ କର୍ମଚାରୀ। ପ୍ରଥମେ ଅର୍ଗସରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଗାଁରେ ବିଜୁଳି ପହଞ୍ଚିଛି। କି ଗାଁରେ ଲାଇଟ୍ ଜଳୁଛି କି ଆମ ଗାଁରେ ନାହିଁ। ରାସ୍ତା ବି ନେତା ମନ୍ତ୍ରୀ ବି ଆସିକରି ଦେଖେଇ କରି ପିଚୁ ହେବା କେପରି ବଞ୍ଚ ବୋଲିକରି କହିଥିଲେ ଆଜ୍ଞା, ଆଜିକରି ବି ପିଚୁ ନାହିଁ ଆଜ୍ଞା। ସେମିତି ଲୋକ ସେମିତି ଅଛି ଆଜ୍ଞା। ଆଜ୍ଞା ଦୁନିଆର ଲୋକ ଟି ଭି ଦେଖୁଛନ୍, ଆମେ ହେଲେ ମଣିଷ ନାହିଁ କି ଆଜ୍ଞା, ଆମେ ଟି ଭି ଯାଇ ଦେଖିପାରୁ କି ଆଜ୍ଞା। ଆମେ ବି ନେଟ୍ ଚାଲିଲେ ବି ନେଟ୍ ଜାଗା ନଥିଲେ ଆମେ ବି ମଣିଷ ହୋଇଥିଲୁ ଆଜ୍ଞା। ଆମେ ନେଟ୍ ନାହିଁ, କରେଣ୍ଟ ନାହିଁ, ସେଥିର୍ଲାଗି ଟି ଭି ବି ଦେଖ୍ବାର ନାହିଁ, କିଛି ଆମେ ଏରିଆର ପୃଥିବୀ କଥା ବି ଜାଣିପାରବାର ନାହିଁ ଆଜ୍ଞା। ଭାଙ୍ଗିଲା ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା, ବହୁଚର୍ଚ୍ଚିତ ଦାନମାଝିଙ୍କ ଗାଁରେ ଜଳିଲା ବିଜୁଳି। ଗୋଟିଏ ପଟେ ରାଜ୍ୟ ସରକାର ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ଜନସାଧାରଣ ଅନ୍ଧାରରେ ରହୁଥିବା ଘଟଣା ବାସ୍ତବତାର ଚିତ୍ରକୁ ସାମ୍ନାକୁ ଆଣିଛି। ଏବେ ମେଲଘରା ଅଞ୍ଚଳରେ ବିଦ୍ୟୁତ ଭିତ୍ତିଭୂମି ସଜଡ଼ା ଯିବା ସହିତ ବିଦ୍ୟୁତ ଆସିଥିବା ଖୋଦ୍ ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି। ଧାନମାଝିର ଗାଁରେ ଆଜି ବିଜୁଳି ବିଗତ ଚାରି ବର୍ଷରେ ନଥିଲା, ତାକୁ ପୁନଃସ୍ଥାପନା କଲୁ, ଯାହାଦ୍ୱାରା ଗୋଟେ ଆଦିବାସୀ ବାଳିକା ରାତିରେ ମଧ୍ୟ ଅଧ୍ୟୟନ କରିପାରିବ ଏବଂ ଯେଉଁ ସହରାଞ୍ଚଳରେ ଯେଉଁ ଅନ୍ୟ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ତାଙ୍କ ସହିତ କମ୍ପିଟିସନ୍ କରିବାରେ ଏହି ବିଜୁଳି ସହାୟକ ହେବ। ତେବେ ଦୀର୍ଘ ଚାରି ବର୍ଷ ପରେ ଅନ୍ଧାରୀ ଗାଁରେ ଆଲୋକ ପହଞ୍ଚିଥିବା ବେଳେ ମେଲଘରାବାସୀ ବେଶ୍ ଖୁସି ପ୍ରକଟ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଯଶବନ୍ତ ଧାଙ୍କଡ଼ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।